ହ୍ୟାଲୋ ଛାତ୍ରଛାତ୍ରୀଗଣ, ସମସ୍ତେ ଭଲରେ ଥିବ ଏହା ମୋର ଆଶା ଓ ବିଶ୍ୱାସ। ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏକ ଝକାସ୍ ନ୍ୟୁଜ୍ ଏବଂ ନ୍ୟୁଜ୍ଟି ହେଲା ପଠାଣି ସାମନ୍ତ ପରୀକ୍ଷା ବିଷୟରେ। ଗତକାଲି ଅର୍ଥାତ୍ 16 ଡିସେମ୍ବର 2020ରେ ମାଧ୍ୟମିକ ଶିକ୍ଷା ପରିଷଦ ଏକ ବିଜ୍ଞପ୍ତି ବା ଏକ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କେବେ ପଠାଣି ସାମନ୍ତ ପରୀକ୍ଷା ହେବ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଖବର ଦିଆହୋଇଛି। ଚାଲ ଆମେ ସେହି ନୋଟିସ୍ଟିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଚାଲ ଆରମ୍ଭ କରିବା। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡିୟମ୍ ଉଚ୍ଚ ପ୍ରାଥମିକ, ୟୁଜି, ଏମ୍ଇ ଅଥବା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST 2020 ନିମନ୍ତେ ଦରଖାସ୍ତ 21/12/2020ରୁ 11/1/2021 ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ଏହି ନୋଟିସ୍ରେ ଧ୍ୟାନ ଦେବାର କଥା ହେଲା ଯେ ଆବେଦନଟି କିପରି କରାଯିବ ନା ଆବେଦନଟି ଅନଲାଇନ୍ ଜରିଆରେ ହେବ ଏବଂ ତାହା କେବେରୁ କେବେ ହେବ? 21 ଡିସେମ୍ବର 2020ରୁ ଆରମ୍ଭ ହୋଇ 11 ଜାନୁଆରୀ 2021ରେ ଶେଷ ହେବ। ଏବେ ଦେଖିବା ମେଧାବୃତ୍ତି ପରୀକ୍ଷାର ପ୍ରକାର ଓ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା। ମେଧାବୃତ୍ତି ପରୀକ୍ଷାଟି ଦୁଇଟି ଷ୍ଟେଜ୍ ଦେଇ ହେବ। ଗୋଟିଏ ହେଲା ଷ୍ଟେଜ୍ ୱାନ୍ ଓ ଅନ୍ୟଟି ହେଲା ଷ୍ଟେଜ୍ ଟୁ। ଷ୍ଟେଜ୍ ୱାନ୍ରେ କେବଳ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦେଇପାରିବେ, ଯେଉଁମାନେ କି ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଗଣିତ ବିଷୟରେ 50 ବା ତାହାଠାରୁ ଅଧିକ ମାର୍କ ରଖିଥିବେ, ଏବଂ ଷ୍ଟେଜ୍ ଟୁରେ କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ପଠାଣି ସାମନ୍ତର ଏହି ପରୀକ୍ଷାଟି ଦେଇପାରିବେ, ଯେଉଁମାନେ କି ଅଷ୍ଟମ ଶ୍ରେଣୀର ଗଣିତ ପରୀକ୍ଷାରେ 50ରୁ ଅଧିକ ମାର୍କ ରଖିଥିବେ। ଆବେଦନ କିପରି କରିବେ ନା ଆବେଦନଟି ଅନଲାଇନ୍ ଜରିଆରେ ହେବ। କେଉଁ ଅଧିକାରୀଙ୍କ ନିକଟରେ ଆବେଦନ କରିବେ? ବ୍ଲକ୍ ଏଜୁକେସନ୍ ଅଫିସଙ୍କ ନିକଟରେ କେବଳ ଷ୍ଟେଜ୍ ୱାନ୍ର ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ, କିନ୍ତୁ ହେଡ଼୍ ଅଫ୍ the secondary ସ୍କୁଲର ଉଭୟ ଷ୍ଟେଜ୍ ୱାନ୍ ଓ ଷ୍ଟେଜ୍ ଟୁର ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନ୍ ପ୍ରକ୍ରିୟା ପାଇଁ ଯେଉଁ ଲିଙ୍କଟା ଉପଲବ୍ଧ ହେବ, ତାହା ww.pscodisha.ac.inରେ ଦେଖାଯିବ। ଆବେଦନ କରିବା ପାଇଁ ଯେଉଁ ସବୁ ସର୍ତ୍ତାବଳୀ କିମ୍ବା ନିୟମାବଳୀ ଅଛି, ତାହା ww.bscodisha.ac.inରେ ଦେଖିପାରିବେ। ପଏଣ୍ଟ ନମ୍ବର ସିକ୍ସରେ ଲେଖା ହୋଇଛି, ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଲା ଯେ ଆବେଦନ କଲା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ଟଙ୍କା ମଧ୍ୟ ଖର୍ଚ୍ଚ ପଡ଼ିବ ନାହିଁ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତିରେ ଜଣାଇ ଦିଆଯିବ। ତା ଅର୍ଥ ଏପର୍ଯ୍ୟନ୍ତ କେବେ ପରୀକ୍ଷା ହେବ ସେ ବିଷୟରେ କୌଣସି ତଥ୍ୟ ଦେଇନାହାନ୍ତି। 21 ଡିସେମ୍ବରରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ 21 ତାରିଖରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ନୂତନ ଭିଡ଼ିଓ ଆଣିବି, ଯେଉଁଥିରେ କିପରି ଆବେଦନ କରିବ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ପିଲାମାନେ, ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି ମଧ୍ୟରେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ପଠାଣି ସାମନ୍ତ ପରୀକ୍ଷାଟି ଦେଇପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।